뭉그림이 아주 되네. ଛେଳି ହାତୀକୁ ଚାହିଁଲା। ହାତୀ କ'ଣ ଭାବିଲା କେଜାଣି, ଛେଳିକୁ ତା ପିଠିରେ ବସିବା ପାଇଁ କହିଲା। ଛେଳି ଯାଇକି ହାତୀ ପିଠିରେ ବସିଲା। ହାତୀ ଛେଳିକୁ ତା ପିଠିରେ ବସେଇ ଜଙ୍ଗଲ ସାରା ବୁଲେଇଲା। ଆଚ୍ଛା ବିଲେ, ଗପଟି କେମିତି ଲାଗିଲା, ଭଲ ଲାଗିଲା ନା? ତାହେଲେ ଏ ଗପକୁ ମିଶେଇ ଆମେ ତିନୋଟି ହାତୀ ଗପ ଶୁଣିଲୁ। ତାହେଲେ ଏଇ ଗପଟି ଆମେ କ'ଣ ଶିଖିଲେ ଟିକେ ଦେଖିବା, ମନେ ପକେଇବା ନା ନାହିଁ? ଯେମିତି ହାତୀ ଚଢ଼େଇ ଗପରେ ମଧ୍ୟ ନୂଆ ଶବ୍ଦ ଜାଣିଥିଲେ, ଆଉ କାହିଁକି କଳା ସେଥିରେ ନୂଆ ଶବ୍ଦ ଜାଣିଥିଲେ, ସେମିତି ଏ ଗପରେ ମଧ୍ୟ କିଛି ନୂଆ ଶବ୍ଦ ଅଛି। ସେ ଶବ୍ଦ ଗୁଡ଼ିକ ଆମେ ଟିକେ ଜାଣିବା, ତୁମେ ପଢ଼ିବା ଟିକେ ଜାଣିବା, ମୁଁ ପଢ଼ିବି ତୁମେ ତାକୁ ପାରିବେ ନା, କ'ଣ କହୁଛ? ହେଲେ ଆସ ସେ ନୂଆ ଶବ୍ଦ ଗୁଡ଼ିକ ଆମେ ପଢ଼ିବା। ତାହେଲେ ପିଲାମାନେ, ହାତୀ ପିଠିରେ ଛେଳି ଏ ଗପଟିରୁ ଆମେ ଯେଉଁ ନୂଆ ଶବ୍ଦ ଗୁଡ଼ିକ ଜାଣିଲେ, ସେ ଶବ୍ଦ ଗୁଡ଼ିକ ବର୍ତ୍ତମାନ ଦେଖିବା ଆଉ ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ମୋ ସହିତ ପଢ଼ିବ। ପ୍ରଥମ ଶବ୍ଦଟି ହେଲା ହାତୀ, ଦ୍ୱିତୀୟ ଶବ୍ଦଟି ହେଲା ଛେଳି, ତୃତୀୟ ଶବ୍ଦଟି ହେଲା ଏକୁଆ, ଚତୁର୍ଥ ଶବ୍ଦଟି ହେଲା ବଣ, ପଞ୍ଚମ ଶବ୍ଦଟି ହେଲା ଗୁଣ୍ଡୁଚି ମୂଷା, ଷଷ୍ଠ ଶବ୍ଦଟି ହେଲା ପଳେଇ ଗଲେ, ସପ୍ତମ ଶବ୍ଦଟି ହେଲା ପିଠି, ଅଷ୍ଟମ ଶବ୍ଦଟି ହେଲା ନିଦ, ଆଉ ନବମ ଶବ୍ଦଟି ହେଲା ବୁଲାଇଲା। ତାହେଲେ ପିଲାମାନେ, ତୁମେ ତ ନଅଟି ନୂଆ ଶବ୍ଦ ଶିଖିଲ, ଏଇ ଶବ୍ଦ ଗୁଡ଼ିକୁ ପୁଣି ଥରେ ତୁମକୁ ମୁଁ ଦେଖେଇବି, ଗୋଟିଏ ପରେ ଗୋଟିଏ ଦେଖେଇବି, ତୁମମାନେ ଏ ଶବ୍ଦକୁ ଦେଖି ତୁମେ ନିଜେ ନିଜେ ପଢ଼ିବ ନା, କ'ଣ କହୁଛ? ତାହେଲେ ଏ ଶବ୍ଦ ଗୁଡ଼ିକ ବର୍ତ୍ତମାନ ମୁଁ ଦେଖାଉଛି, ତୁମେମାନେ ପଢ଼। ହାତୀ, ଛେଳି, ଠେକୁଆ, ବଣ, ଗୁଣ୍ଡୁଚି ମୂଷା, ପଳାଇଗଲା, ପିଠି, ନିଦ, ବୁଲାଇଲା। ଏଥର ଗପଟିକୁ ଆଉ ଥରେ ମନେ ପକେଇବା। ବଣରେ ହାତୀଟିଏ ଶୋଇଥିଲା, ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ, ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକିବେଳେ ସେଠାକୁ ଛେଳିଟିଏ ଆସିଲା, ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା, ତିନି ଜଣ ଯାକ ତଳେ ଖସି ପଡ଼ିଲେ। ହାତୀକୁ ଦେଖି ତିନି ଜଣ ଯାକ ଡରିଗଲେ, ତିନି ଜଣ ଯାକ ମୁହଁ ଚାହାଁଚୁଇଁ ହେଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳେଇଲେ, ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ଅଳ୍ପ ଦୂରରେ ଠେକୁଆ ଓ ଗୁଣ୍ଡୁଚି ମୂଷା ଏହାକୁ ଦେଖି ନିଜକୁ ନିଜ କୁହାକୁହି ହେଲେ, ଦେଖ ଆମ ଭାଗ୍ୟ ଦୁର୍ଭାଗ୍ୟ, ଆମେ ଡରିକି ପଳେଇ ଆସିଲେ ହାତୀ ଛେଳିକୁ ପିଠିରେ ବସେଇ ଜଙ୍ଗଲ ସାରା ବୁଲେଇଲା। ଆଚ୍ଛା ପିଲାମାନେ, ଆମେ ତ ଗପଟି ଶୁଣିଲେ, ଭିଡ଼ିଓ ବି ଦେଖିଲେ, ଏବେ ଏ ଗପଟିରୁ ଆମେ କ'ଣ ଶିଖିଲେ ସେ ବିଷୟରେ ଆମେ ଟିକେ ବର୍ତ୍ତମାନ ଆଲୋଚନା କରିବା।
ଆଲୋଚନାଟି ହେଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ଛୋଟିଆ ଛୋଟିଆ ପ୍ରଶ୍ନ ପଚାରିବି, ତୁମେ ତାର ଛୋଟ ଛୋଟ ଆନ୍ସର ଦେବ, ଉତ୍ତର ଦେବ, ତାହେଲେ ଆମେ ଜାଣିପାରିବା ଯେ ଏ ଗପଟିକୁ ଆମେ କେତେ ଜାଣିପାରିଛେ। ଠିକ୍ ଅଛି, ତାହେଲେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ବଣରେ କିଏ ଶୋଇଥିଲା? ବଣରେ କିଏ ଶୋଇଥିଲା? କୁହ। ହଁ, ଠିକ୍ କହିଛ, ବଣରେ ହାତୀଟିଏ ଶୋଇଥିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁମାନେ ଏକାଠି ଖେଳୁଥିଲେ? କେଉଁମାନେ ଏକାଠି ଖେଳୁଥିଲେ? ହଁ, ଜଲ୍ଦି ଉତ୍ତର କହିଦେଉଛ, ଭଲ ପିଲା। ଠିକ୍ ଠିକ୍। ଠିକ୍ ଅଛି, ଏଥର ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନଟି ହେଉଛି, ଗୁଣ୍ଡୁଚିମୂଷା ଆଉ ଠେକୁଆ ଖେଳୁ ଖେଳୁ କ'ଣ କଲେ? ଗୁଣ୍ଡୁଚିମୂଷା ଓ ଠେକୁଆ ଖେଳୁ ଖେଳୁ କ'ଣ କଲେ? ହଁ, ତମେ ଠିକ୍ ଭାବିଛ, ଗୁଣ୍ଡୁଚିମୂଷା ଆଉ ଠେକୁଆ ଖେଳୁ ଖେଳୁ ହାତୀ ପିଠି ଉପରେ ଚଢ଼ିଗଲେ। ହଁ, ଠିକ୍ ଅଛି, ଠିକ୍ ଅଛି, ତୁମେମାନେ ଠିକ୍ ଗପଟିକି ଶୁଣିଛ, ତେଣୁକରି ଠିକ୍ ଠିକ୍ ଉତ୍ତର ଦେଇଦେଉଛ। ଏଥର ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନଟି ହେଉଛି, ଗୁଣ୍ଡୁଚିମୂଷା ଆଉ ଠେକୁଆ ହାତୀ ପିଠିରେ ଚଢ଼ିଗଲା ସମୟରେ ସେ ଜାଗାକୁ କିଏ ଆସିଲା? ଗୁଣ୍ଡୁଚିମୂଷା ଓ ଠେକୁଆ ହାତୀ ପିଠିରେ ଚଢ଼ିଗଲା ପରେ ସେ ଜାଗାକୁ କିଏ ଆସିଲା? ସହଜ ପ୍ରଶ୍ନଟା ନାହିଁ। ହଁ, ଠିକ୍ କହିଛ, ଗୁଣ୍ଡୁଚିମୂଷା ଠେକୁଆ ହାତୀ ପିଠିରେ ଚଢ଼ିଗଲା ପରେ ସେହି ସମୟରେ ଛେଳିଟି ଆସି ପହଞ୍ଚିଲା। ଠିକ୍ କହିଛ। ଏଥର ଆମେ ପଞ୍ଚମ ପ୍ରଶ୍ନକୁ ଯିବା। ଛେଳି ଖେଳୁ ଖେଳୁ କ'ଣ କଲା? ଛେଳି ଖେଳୁ ଖେଳୁ କ'ଣ କଲା? ଠିକ୍ ଭାବିଛ, ଛେଳି ଖେଳୁ ଖେଳୁ ଗୁଣ୍ଡୁଚିମୂଷା ଆଉ ଠେକୁଆ ପରି ହାତୀ ପିଠିରେ ଚଢ଼ିଗଲା। ଠିକ୍ ଅଛି, ଏହାପରେ ଆମେ ଷଷ୍ଠ ପ୍ରଶ୍ନକୁ ଯିବା। ଷଷ୍ଠ ପ୍ରଶ୍ନଟି ହେଉଛି, ଗୁଣ୍ଡୁଚିମୂଷା ଠେକୁଆ ଓ ଛେଳି ହାତୀ ପିଠିରେ ଚଢ଼ିଗଲା ପରେ କ'ଣ ହେଲା? ଗୁଣ୍ଡୁଚିମୂଷା ଠେକୁଆ ଓ ଛେଳି ହାତୀ ପିଠିରେ ଚଢ଼ିଗଲା ପରେ କ'ଣ ହେଲା? ଠିକ୍ ଭାବିଛ, ଗୁଣ୍ଡୁଚିମୂଷା ଠେକୁଆ ଓ ଛେଳି ହାତୀ ପିଠି ଉପରେ ଚଢ଼ିଗଲା ପରେ ହାତୀର ହଠାତ୍ ନିଦ ଭାଙ୍ଗିଗଲା, ସେ ଧଡ଼ପଡ଼ ହୋଇ ଉଠି ଠିଆ ହେଇଗଲା। ତୁମମାନେ ତାହେଲେ ଠିକ୍ରେ ଗପଟି ଶୁଣିଛ, ଭଲ ପିଲା, ଭଲ ପିଲା। ଏଥିରେ ଆମେ ସାତ ନମ୍ବର ପ୍ରଶ୍ନକୁ ଯିବା। ସାତ ନମ୍ବର ପ୍ରଶ୍ନଟି ହେଉଛି, ହାତୀ ହଠାତ୍ ଉଠି ଠିଆ ହେବାରୁ ତିନି ଜଣ ଯାକର କ'ଣ ହେଲା? ହାତୀ ହଠାତ୍ ଉଠି ଠିଆ ହେଇଯିବାରୁ ତିନି ଜଣ ଯାକର କ'ଣ ହେଲା? ଠିକ୍ ଭାବିଛ, ହାତୀ ହଠାତ୍ ଉଠି ପଡ଼ି ଠିଆ ହେବା ଫଳରେ ଗୁଣ୍ଡୁଚିମୂଷା ଠେକୁଆ ଓ ଛେଳି ତଳକୁ ଖସି ପଡ଼ିଲେ, ହାତୀ ପିଠିରୁ ତଳକୁ ଖସି ପଡ଼ିଲେ। ଏଥିରେ ଆମେ ଅଷ୍ଟମ ପ୍ରଶ୍ନକୁ ଯିବା। ଅଷ୍ଟମ ପ୍ରଶ୍ନଟି ହେଉଛି, ହାତୀ ଯେତେବେଳେ ଠିଆ ହୋଇଗଲା, ତିନି ଜଣ ଯାକ ତଳେ ପଡ଼ିଗଲେ, ତାପରେ କ'ଣ ଘଟଣା ଘଟିଲା? ହାତୀ ଯେତେବେଳେ ଠିଆ ହେଇଗଲା, ତିନି ଜଣ ଯାକ ତଳକୁ ଖସି ପଡ଼ିଲେ, ତାପରେ ଘଟଣା କ'ଣ ହେଲା? ହଁ, ତମେ ଠିକ୍ ଭାବିଛ, ଗୁଣ୍ଡୁଚିମୂଷା ଆଉ ଠେକୁଆ ଭୟରେ ଦୌଡ଼ିକି ପଳେଇଗଲେ। ଗୁଣ୍ଡୁଚିମୂଷା ଓ ଠେକୁଆ ଭୟରେ ଦୌଡ଼ିକି ପଳେଇଗଲେ। ଏଥର ଆମେ ତାର ନବମ ପ୍ରଶ୍ନକୁ ଯିବା। ଗୁଣ୍ଡୁଚିମୂଷା ଆଉ ଠେକୁଆ ଯେତେବେଳେ ଦୌଡ଼ି ପଳେଇଲେ, ସେତେବେଳେ ଛେଳି କ'ଣ କଲା? ଗୁଣ୍ଡୁଚିମୂଷା ଆଉ ଠେକୁଆ ଯେତେବେଳେ ଦୌଡ଼ି ପଳେଇଲେ, ସେତେବେଳେ ଛେଳି କ'ଣ କଲା? ହଁ, ଠିକ୍ ଭାବିଛ, ଗୁଣ୍ଡୁଚିମୂଷା ଠେକୁଆ ଯେତେବେଳେ ଦୌଡ଼ି ପଳେଇଲେ, ସେତେବେଳେ ଛେଳିଟି ହାତୀ ପାଖରେ ଠିଆ ହୋଇଥିଲା। ଏଥର ଶେଷ ପ୍ରଶ୍ନଟି ପଚାରୁଛି। ଶେଷ ପ୍ରଶ୍ନଟି ହେଉଛି, ହାତୀ ଛେଳିକୁ ଏକୁଟିଆ ଦେଖି
କ'ଣ କଲା? ହାତୀ ଛେଳିକୁ ଏକୁଟିଆ ଦେଖି କ'ଣ କଲା? ହଁ, ତୁମେ ଠିକ୍ ଭାବିଛ, ମୁଞ୍ଚି ମୂଷା ଠୁକୁଆ ଦୌଡ଼ି ପଳେଇଗଲା ପରେ ହାତୀ ଛେଳିକୁ କହିଲା, ଆଉ ମୋ ପିଠିରେ ବସ। ଛେଳି ଯାଇ ତା ପିଠିରେ ବସିଲା ଏବଂ ହାତୀ ଛେଳିକୁ ପିଠିରେ ବସେଇ ବଣସାରା ବୁଲେଇଲା। ଠିକ୍ ଅଛି ପିଲାମାନେ, ତୁମେମାନେ ତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ଦେଲ। ଯଦି ତୁମକୁ ଆମର ଏଇ ଦୀପ୍ତିକ୍ରିଷ୍ଣ ଓଡ଼ିଆର ପ୍ରସ୍ତୁତ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ତୁମମାନେ ଏଇ ଦୀପ୍ତିକ୍ରିଷ୍ଣ ଓଡ଼ିଆକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ଏବଂ ଯଦି ତୁମେ ଏପର୍ଯ୍ୟନ୍ତ ଦୀପ୍ତିକ୍ରିଷ୍ଣ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କର। ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହେଉଛି, ତାହା ତୁମକୁ ପ୍ରଥମେ ଯାଇକି ପହଞ୍ଚିଯିବ, ତୁମ ପାଖରେ ପହଞ୍ଚିବ। ତୁମକୁ ଆଉ ଦୀପ୍ତିକ୍ରିଷ୍ଣ ଓଡ଼ିଆ ଟାଇପ୍ କରିବାକୁ ପଡ଼ିବନି ବା ସର୍ଚ୍ଚ କରିବାକୁ ପଡ଼ିବନି। ଠିକ୍ ଅଛି ପିଲାମାନେ, ପୁଣି ଥରେ ନୂଆ କାହାଣୀ ନେଇ ପୁଣି ଥରେ ଦୀପ୍ତିକ୍ରିଷ୍ଣ ଓଡ଼ିଆରେ ଆସିବି। ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଧନ୍ୟବାଦ।